ପିଲାମାନେ, ଷଷ୍ଠ ଶ୍ରେଣୀ ବିଜ୍ଞାନ କଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜିର କଳାଂଶରେ ଆମେ ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ ଜାଣିବା। ପିଲା, ଆମ ଘରେ ସବୁ ମା ଆମର ଚାହା କରନ୍ତି ଦେଖିଥିବା। ଚାହା ଯେତେବେଳେ ଫୁଟିଯାଏ, ତାକୁ କ'ଣ କରନ୍ତି ନା ଚାହା ପତି, ଚାହା ପତିକୁ କେମିତି ଅଲଗା କରନ୍ତି ନା ଚାହା ଛଣା ମାଧ୍ୟମରେ ଚାହାକୁ ଛାଣି ଚାହା ପତି ଆଉ ଚାହାକୁ ଅଲଗା କରନ୍ତି। ଯେତେବେଳେ ଆମର ବାପା ଆମର ବଜାରରୁ ପରିବା ସଉଦା ଆଣିଥାନ୍ତି, ପରିବା ବ୍ୟାଗରେ କ'ଣ ଆଣିଥାନ୍ତି? ବିଭିନ୍ନ ପରିବା, ଯେମିତି କୋବି, ଆଳୁ, ବାଇଗଣ, ପିଆଜ, ଅଦା, ଟମାଟୋ, ଧନିଆ ପତ୍ର, କଦଳୀ ଇତ୍ୟାଦି ପରିବା ଆଣିଥାନ୍ତି। ତାହେଲେ ଆମେ ତାକୁ ଯଦି ଅଲଗା ନ କରିବା, ତେବେ ଆମେ ତାକୁ ନ କରି ଖାଇପାରିବା କି? କିନ୍ତୁ ଖାଇପାରିବା ନାହିଁ। ତେଣୁ ଆମେ ତାକୁ ଅଲଗା କରିବା ନିହାତି ଆବଶ୍ୟକ। ତାହେଲେ ଆମେ ଏହାକୁ ଅଲଗା କାହିଁ କରିବା, ସେ ବିଷୟରେ ଆମେ ଜାଣିବା ବା ପରିଷ୍କରଣ କ'ଣ, ଏହାର ଆବଶ୍ୟକତା କ'ଣ, ସେହାକୁ ଜାଣିବା। ତାହେଲେ ଖାଦ୍ୟରେ ଯେତେବେଳେ ମିଶି ରହିଥିବା ଅଦରକାରୀ ବା କ୍ଷତିକାରକ ପଦାର୍ଥକୁ ଅଲଗା ବା ପୃଥକ କରିବାକୁ ଖାଦ୍ୟ ପଦାର୍ଥର ପରିଷ୍କରଣ କୁହାଯାଏ ବା ପରିଷ୍କାର ଯେମିତି କୁହାଯାଏ। ଉଦାହରଣ, ଯେମିତି ଆମର ଚାଉଳରୁ ଗୋଡ଼ି କାଢ଼ିବା, ଗୋଡ଼ି, କାଠି, ମଲା ଚାଉଳ ଅଲଗା କରିବା, ଆଉ କ'ଣ ପରିଷ୍କରଣ କୁହାଯିବ। ତାହେଲେ ଅନ୍ୟ ଅର୍ଥରେ କହିବାକୁ ଗଲେ, ଦୁଇ ବା ଅଧିକ ଖାଦ୍ୟ ସାମଗ୍ରୀ ଯଦି ମିଶି ଯାଇଥାଏ, ସେଗୁଡ଼ିକୁ ଅଲଗା ବା ପୃଥକ କରିବାକୁ ମଧ୍ୟ ଖାଦ୍ୟ ପଦାର୍ଥର ପରିଷ୍କରଣ କୁହାଯାଏ। ଉଦାହରଣ ସ୍ୱରୂପ, ଯେମିତି ବୁଟ ଆଉ ମଟରର ମିଶ୍ରଣରୁ ଆମେ କ'ଣ କରିବା ନା ବାଛିକିରି ବୁଟ ଆଉ ମଟରକୁ ମଧ୍ୟ ଅଲଗା କରିପାରିବା। ଏହି ପରିଷ୍କରଣର ପ୍ରଣାଳୀ କେତେ ଗୁଡ଼ିଏ ଅଛି, ଯେମିତିକି ହାତରେ ବାଛିବା, ଚଲେଇବା ମାଧ୍ୟମରେ ଆମେ ପରିଷ୍କାର କରିପାରିବା, ପାଛୁଡ଼ିବା ବା ଉଡ଼େଇବା, ଆସ୍ରବଣ ଓ ଅବକ୍ଷେପଣ, ପରିସ୍ରବଣ ପ୍ରଣାଳୀ, ଶସ୍ୟ ଅମଳ କରିବା। ଏହି ମାଧ୍ୟମରେ ଆମେ ମଧ୍ୟ ଖାଦ୍ୟ ପଦାର୍ଥକୁ ଖାଦ୍ୟ ପରିଷ୍କରଣ କରିପାରିବା। ପ୍ରଥମେ ଦେଖିବା ଆମେ ହାତରେ ବାଛିବା। ହାତରେ ବାଛିବା କ'ଣ ନା ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଅନାବଶ୍ୟକ ପଦାର୍ଥ ଗୁଡ଼ିକ ଆମେ ହାତ ମାଧ୍ୟମରେ ବା ହାତ ଆଙ୍ଗୁଠିକୁ ଧରି ବା ଆଙ୍ଗୁଠିରେ ଧରି ବାହାର କରିଥାଏ, ତାକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ। ଉଦାହରଣ, ଯେମିତି ଚାଉଳରୁ ଗୋଡ଼ି, ମଲା ଚାଉଳ ଅଲଗା କରିବା। ଏବେ ଦେଖିବା ଚଲେଇବା ପ୍ରଣାଳୀ। ଚଲେଇବା ପ୍ରଣାଳୀ କ'ଣ ନା ଆମେ କାହା ମାଧ୍ୟମରେ ଚଲେଇଥାଉ ଜିନିଷକୁ ନା ଆମେ ଯେତେବେଳେ ଚାଲୁଣି ଅଛି ଆମ ଘରେ, ଚାଲୁଣି ମାଧ୍ୟମରେ ଆମେ ବିଭିନ୍ନ ଜିନିଷକୁ ପୃଥକ କରିଥାଉ। ଏମିତି ଖାଦ୍ୟ ସାମଗ୍ରୀର ଆକାର ବଡ଼ ଓ ସାନ ଅନୁସାରେ ଚାଲୁଣି ବ୍ୟବହାର କରି ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବାକୁ ଚଲେଇବା କୁହାଯାଏ। ଏହି ଚାଲୁଣି ମାଧ୍ୟମରେ ମଧ୍ୟ ଚାଉଳରୁ ସରୁ ବାଲି ଅଲଗା କରିବା, ଅଟା ଚୋକଡ଼ ଅଟାରୁ ଚୋକଡ଼ ଅଲଗା କରିବା, ହରଡ଼ ଡାଲିରୁ ସୁଜି ଅଲଗା ମଧ୍ୟ କରିପାରିବା।